ବିକାଶ ବାଟବଣା। ଗଣ୍ଡା ଗଣ୍ଡା ମନ୍ତ୍ରୀ ଥିବା ଜିଲ୍ଲାରେ ଅବହେଳିତ ଜନତା। 30 ପରିବାର ବସବାସ କରୁଥିବା ଗାଁରେ ନାହିଁ ଆଲୋକ ବ୍ୟବସ୍ଥା। ବିକାଶ ଠାରୁ ବହୁ ଦୂରରେ ମୟୂରଭଞ୍ଜ ବାଙ୍ଗିରପୋଷି ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ। 30 ପରିବାରର 100ରୁ ଉର୍ଦ୍ଧ ଲୋକ ବସବାସ କରୁଥିବା ଏହି ଗାଁକୁ ଅପହଞ୍ଚ ମୌଳିକ ସୁବିଧା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଏହି ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରିନାହିଁ, ଫଳରେ ସ୍ଥାନୀୟ ଅଞ୍ଚଳବାସୀ ନାନା ପ୍ରକାର ସମସ୍ୟା ଭୋଗୁଛନ୍ତି। ସନ୍ଧ୍ୟା ହେଲେ ଅନ୍ଧାର ଯୋଗୁଁ ଘରେ ବନ୍ୟଜନ୍ତୁଙ୍କ ଭୟରେ ଘରେ ତାଟି କବାଟ ପଡୁଥିବା ବେଳେ ପିଲାଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ସତେ ଯେମିତି ବିଦ୍ୟୁତ୍ ସଂଯୋଗୀକରଣ ନଥିବା ଯୋଗୁଁ ଏହି ଗାଁରେ ଆଜି ବି ବିକାଶ ବାଟବଣା ହୋଇ ରହିଛି। କାଞ୍ଜିଆଶଳର ସବଷ୍ଟେସନ ପାଖରେ ଥାଇକରି ମାନେ ଆପଣଙ୍କର ଯେଉଁ ସୂରିଆ ସାହିଟା ଯେଉଁ ଲାଇନ୍ରୁ ବଞ୍ଚିତ ଯେଉଁ ହେଉଛନ୍ତି ତାଠୁ ଦୁଃଖର ବିଷୟ ନାହିଁ ଆଜ୍ଞା। କାହିଁକି ଏମାନେ ଗଣତନ୍ତ୍ରର ତାଙ୍କର ମୌଳିକ ଅଧିକାରରୁ ଆଜ୍ଞା ଆଦିବାସୀ ବୋଲି ଏମାନେ ଆଜ୍ଞା ବଞ୍ଚିତ ହେଉଛନ୍ତି। ତେଣୁ ଏମାନେ ସରକାରଙ୍କ ପାଖରେ ଆଜି ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ହେଉ କି ଆପଣଙ୍କର ଜେଇ SDO ସମସ୍ତଙ୍କୁ ତାଙ୍କର ମାନେ ଦାବି ଦେଉଛନ୍ତି, କିନ୍ତୁ ତଥାପି ସେମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଜାଣିଥିବେ ଆପଣଙ୍କର ଇଲେକ୍ଟ୍ରି ସମୁଦ୍ର ଭିତରେ ଯାଇକରି ଆପଣଙ୍କର ପହଞ୍ଚିଲା, ଜଙ୍ଗଲ ଭିତରେ ଯାଇକରି ପହଞ୍ଚିଲା, ପାଖରେ ସବଷ୍ଟେସନ ଥାଇକରି ଯଦି ଆପଣମାନେ ପାଇନାହାନ୍ତି ତାଠୁ ଦୁର୍ଭାଗ୍ୟ ବିଷୟ ଆଜ୍ଞା। ସ୍ୱାଧୀନତା 70 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ମିଳିପାରିନାହିଁ। ହେଲେ ବିଡ଼ମ୍ବନାର କଥା, ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିଲେ ମଧ୍ୟ ଲୋକଙ୍କ ମୋବାଇଲକୁ ବିଦ୍ୟୁତ୍ ବିଲ୍ର ମେସେଜ ଆସୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମର ଆଜ୍ଞା ବିଦ୍ୟୁତ୍ ନାହିଁ, ଇଏ ଆଜି 10-12 ବର୍ଷ ହେଲା ଆମର ସେଇ ଅଲଗା ବଡ଼ ସାହିରେ କାଞ୍ଜିଆଶଳ ଏଇ ହସ୍ପିଟାଲ ସାହିରେ 10-12 ବର୍ଷ ହେଲା କନେକ୍ସନ୍ ହେଲା, କିନ୍ତୁ ଏଠି ଆମର କନେକ୍ସନ୍ କରିନାହାନ୍ତି। କାହାକୁ ଜଣାଇଛନ୍ତି ଏ ବିଷୟରେ? ହଁ ଆଜ୍ଞା, ଆମେ ପଞ୍ଚାୟତରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛୁ, ଇଲେକ୍ଟ୍ରି ଅଫିସ୍ ଏଇ ଆମର ଏ ପୁନାସିଆକୁ ବି ଜଣାଇଛୁ, ବାରିପଦାକୁ ବି ଜଣାଇଛୁ। କ'ଣ ସବୁ ପ୍ରତିଶ୍ରୁତି ମିଳିଛି କ'ଣ? ହଁ ଏଇ ହେବ 8 ଦିନ ଭିତରେ କହିଦେବେ, ତାପରେ ଚୁପଚାପ। ଏ ନା ଇଲେକ୍ସନ୍ ଆସୁଛି, ନେତାମାନେ ଆସୁଥିବେ ଗାଁକୁ, କ'ଣ କହୁଛନ୍ତି ସବୁ? ନେତାମାନେ ତ ଆଜ୍ଞା ସବୁ ହଁ ହଁ କରିଦେବା କରିଦେବା କହୁଛନ୍ତି। ଆଜି 10-12 ବର୍ଷ ହେଲା ତ ନେତା ତ ଆମେ ତ ଭୋଟ୍ ଦେଇ ଚାଲିଛୁ, ଆଉ ନେତାମାନେ ତ ପ୍ରତିଶ୍ରୁତି ଦେଉଛନ୍ତି ହେବ କରିଦେବା, ତାପରେ ତ ବର୍ତ୍ତମାନ ବି ତ ଆମେ ଅନ୍ଧାରେ ଅଛୁ, ଆମର ପାଠପଢ଼ା ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଗାଁ ଗାଁରେ ବିଜୁଳି ବ୍ୟବସ୍ଥା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବିଜୁ ଜ୍ୟୋତି ଯୋଜନା, ରାଜୀବ ଗାନ୍ଧୀ ବିଜୁଳି ଯୋଜନା ଏବଂ ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଗ୍ରାଉଣ୍ଡ ଜିରୋରେ ଏସବୁ ଯୋଜନାର ସଫଳ ରୂପାୟନ ହେଉନାହିଁ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।